ବିଭାଜନ ହଉଥିଲା ଭାରତ ସ୍ୱାଧୀନରେ ଆମେ ଖୁସି ଥିଲୁ ଭାରତ ବିଭାଜନ ହେବାରେ ଆମର ଦୁଃଖ ଥିଲା କଷ୍ଟ ଥିଲା ଯନ୍ତ୍ରଣା ଥିଲା ସେହି ସମୟରେ ଲୋକମାନଙ୍କ ଭିତରେ ମଣିଷ ମଣିଷ ଭିତରେ ଗାଜରୁ କୁଳା ଭଳିଆ କଟାକଟି ହଉଥିଲେ ହେଲେ ମୋ ଜୀବନର ବାସ୍ତବତା ତୁମକୁ କହୁଛି ତୁମେ ଯଦି ଅନୁଭବ କରିବ ଶୁଣିବ ଟିକେ ମୁଁ ତୁମକୁ କିଛି ସମୟ ଭିତରେ ସବୁ ବାସ୍ତବତା କହିଦେବି ସେହି ସମୟ ଭିତରେ ଦୁଇଟା ଜିନିଷ ହଉଥିଲା ଦେଶ ସ୍ୱାଧୀନ ହଉଥିଲା ଆରପଟରେ ଦେଶର ବିଭାଜନ ହଉଥିଲା ଏ ଭାରତ ମାତା ଉପରେ ରକ୍ତର କଳଙ୍କ ଲାଗୁଥିଲା ରକ୍ତର ଛିଟା ପଡ଼ୁଥିଲା ସେ ରକ୍ତର ଛିଟା ଯେତେବେଳେ ପଡ଼ୁଥିଲା ଜିନା ନେହେରୁ କହୁଥିଲେ ଜିନା କହିଲା ମୁଁ ପାକିସ୍ତାନ କରିବି ପ୍ରଧାନମନ୍ତ୍ରୀ ହେବି ନେହେରୁ କହିଲା ମୁଁ ଇଣ୍ଡିଆ କରିବି ପ୍ରଧାନମନ୍ତ୍ରୀ ହେବି କେହି ଏ ସାଧାରଣ ମଣିଷ କଥା ବୁଝିବାକୁ ଚେଷ୍ଟା କଲେନି ସାଧାରଣ ମଣିଷ ଗାଜର ମୂଳା ଭଳିଆ କଟାକଟି ହେଲେ ନୂଆଖେଲି ଯେତେବେଳେ ମହାତ୍ମା ଗାନ୍ଧୀ ଗଲେ ସବୁ ମଣିଷ ଗୁଡ଼ା ମରି ପଡ଼ିଛନ୍ତି ଯେ ଯାଇକିରି ଜଣଙ୍କ ବାରେଣ୍ଡାରେ ଶୋଇଲେ ଯେଉଁଠି ଶୋଇଲେ ଲୋକମାନେ ଆଣିକିରି ତାଙ୍କ ବାରେଣ୍ଡାରେ ମଳତ୍ୟାଗ କଲେ ତଥାପି ସେ ପଥଘୁଞ୍ଚା ଦେଇନାହାନ୍ତି ଆଗକୁ ଆଗକୁ ଚାଲିଛନ୍ତି ଯେଉଁ ଯେଉଁ ରାସ୍ତା ଯାଇକିରି ଯାଇଛନ୍ତି ସେଇ ସେଇ ରାସ୍ତାରେ କ'ଣ କଟାକଟି ବନ୍ଦ ହେଇଛି ହିଂସା ବନ୍ଦ ହେଇଛି ହେଲେ ଅନୁଭବ କର ସେତେବେଳେ 34 କୋଟି ଭାରତୀୟ ଥିଲେ ଯଦି ମହାତ୍ମା ଗାନ୍ଧୀଙ୍କର ଉପସ୍ଥିତି ସେତେବେଳେ ନଥାନ୍ତା ହୁଏତ 34 କୋଟିରୁ 4 କୋଟି ନ ହେବାର କୌଣସି ଇଏ ନଥାନ୍ତା କାରଣ ସେତେବେଳେ ସିଭିଲ ୱାର୍ ବା ଗୃହଯୁଦ୍ଧ ଆରମ୍ଭ ହେଇସାରିଥିଲା ହେଲେ ସେତେବେଳେ ଯଦି ଗାନ୍ଧୀ ନଥାନ୍ତେ ଗାନ୍ଧୀଙ୍କର ଉଦ୍ଭାବନ କରିବାକୁ ପଡ଼ିଥାନ୍ତା ଗାନ୍ଧୀଙ୍କର ଆବିଷ୍କାର କରିବାକୁ ପଡ଼ିଥାନ୍ତା ଗାନ୍ଧୀଙ୍କର ଉପସ୍ଥିତି ଆମ ଭାରତ ଦେଶ ରହିଲା ହେଲେ ଗୋଟେ ସମୟରେ ଆମେ କାନ୍ଧାର ଠାରୁ ବର୍ମା ପର୍ଯ୍ୟନ୍ତ ଥିଲେ ଆଜି ପର୍ଯ୍ୟନ୍ତ ଆମେ ଖଣ୍ଡେ ଖଣ୍ଡେ ଛିଣ୍ଡି ଛିଣ୍ଡି ଆଜି ଏରି ଟିକେ ଭାରତ ମାତା ବୋଲି ଆମେ ଯାହାକୁ କହୁଛେ ହେଲେ ଯାହାକୁ ଆମେ ଭାରତ ମାତା କହୁଛେ ଭାରତ ମାତାର ଆଗରୁ ପଛରୁ ଖଣ୍ଡେ ଖଣ୍ଡେ